ନମସ୍କାର ପିଲାମାନେ, ମୁଁ ଆଜି ଆପଣଙ୍କୁ ତି ଏଜୁକେସନ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ କ'ଣ? ସମବର୍ତ୍ତନର ସଂଜ୍ଞା ଆଉ ତା'ର ଆ, ଏ, ଇ, ଓ ତର୍କ ବାକ୍ୟର ସମବର୍ତ୍ତିତ ବାହାର କରିଥିଲେ, ଯାହାକି ଆ ତର୍କ ବାକ୍ୟର ସମବର୍ତ୍ତିତ ଥିଲା ଇ, ଆଉ ଏ ତର୍କ ବାକ୍ୟର ସମବର୍ତ୍ତିତ ଥିଲା କ'ଣ? ଏ। ଆଉ ଇ ତର୍କ ବାକ୍ୟର ସମବର୍ତ୍ତିତ ଇ ଥିଲା, ଆଉ ଓ ତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବ ନୁହେଁ। ସେଇଟା ହିଁ ଆଜି ଆମେ ପଢ଼ିବା, କାହିଁକି ସମ୍ଭବ ନୁହେଁ। କେଉଁଟାର? ଓ ତର୍କ ବାକ୍ୟର, ଓ ତର୍କ ବାକ୍ୟର ସମବର୍ତ୍ତିତ କାହିଁକି ସମ୍ଭବ ନୁହେଁ, ଆଜି ଆମେ ସେଇ ଟପିକରେ ପଢ଼ିବା। ହେଲା, ଦେଖ, ଓ ତର୍କ ବାକ୍ୟର ସମବର୍ତ୍ତିତ କାହିଁକି ସମ୍ଭବ ନୁହେଁ। ଓ ସମବର୍ତ୍ତନୀୟଟା ଲେଖିବା। ଓ ସମବର୍ତ୍ତନୀୟ କ'ଣ? କେତେକ ଛାତ୍ର ବୁଦ୍ଧିମାନ ନୁହନ୍ତି। ଓ ମାନେ, ଓ ମାନେ ତୁମେ ଜାଣିଛ କ'ଣ? ଆଂଶିକ ନଜରଥକ। ତେଣୁ କ'ଣ ହେବ? କେତେକ, କେତେକ ମାନେ ଆଂଶିକ, ନୁହନ୍ତି ମାନେ ନଜରଥକ। ସେଇ ହିସାବରେ ତୁମେ ଗୋଟେ ବାକ୍ୟଟା ଲେଖ, କେତେକ ଛାତ୍ର ବୁଦ୍ଧିମାନ ନୁହନ୍ତି। ଏଇଟା ହେଉଛି ଅସମବର୍ତ୍ତନୀୟ। ତାର ସିଦ୍ଧାନ୍ତଟା କ'ଣ ହେବ? କେତେକ ବୁଦ୍ଧିମାନ, କେତେକ ବୁଦ୍ଧିମାନ ଇଏ ଛାତ୍ର ନୁହନ୍ତି, ସେଇଟା ଅସମବର୍ତ୍ତିତ। କିନ୍ତୁ ଏଠାରେ ଦେଖ କ'ଣ ଦେଇଛି। ଏଠାରେ ସମବର୍ତ୍ତନର ପ୍ରଥମ ନିୟମ ଗ୍ରହଣୀୟ, ଯାହାକି ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ସମବର୍ତ୍ତିତ ବିଧେୟ ହେବ ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେବ। ଆମେ କ'ଣ ପଢ଼ିଥିଲେ ସମବର୍ତ୍ତନରେ? ସମବର୍ତ୍ତନରେ ତାର ପ୍ରଥମ ନିୟମ କ'ଣ ଥିଲା? ସମବର୍ତ୍ତନର ପ୍ରଥମ ନିୟମ ଥିଲା ଯାହାକି ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହେବ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଏଇଟା, ଏଇଟା ହେଉଛି ଉଦ୍ଦେଶ୍ୟ, ଏଇଟା ହେଉଛି ବିଧେୟ। ଏଇଠି ଉଦ୍ଦେଶ୍ୟ, ଏଇଟା ବିଧେୟ। ଏଇଟା କ'ଣ? ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ଏଇଟା କ'ଣ? ଏଇଟା ହେଉଛି ବିଧେୟ। ହେଲା, ସେଇଟା ମନେ ରଖିଥାଅ। ତଳଟା ବି ଏଇଟା ଯାହା ସେଇଟା ସେହା। ଏଇ ଜାଗାରେ ଉଦ୍ଦେଶ୍ୟ ରହିବ, ଏଇ ଜାଗାରେ ବିଧେୟ ରହିବ। ହେଲା, ତେଣୁ ପ୍ରଥମ ନିୟମଟା କ'ଣ ଅଛି? ସମବର୍ତ୍ତନୀୟରେ ଉଦ୍ଦେଶ୍ୟ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହେବ। ମାନେ ସମବର୍ତ୍ତନୀୟର ଯେଉଁ ଉଦ୍ଦେଶ୍ୟଟା, ଏଇଟା ସମବର୍ତ୍ତିତରେ ଏଇ ଜାଗାରେ ହେବ। ହେଲା, ଆଉ ସମବର୍ତ୍ତନୀୟର ବିଧେୟ, ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେବ। ସମବର୍ତ୍ତନୀୟର ଯେଉଁ ବିଧେୟ, ଏଇଟା ହେଉଛି କ'ଣ? ଏଇଟା ହେଉଛି ବିଧେୟ। ସମବର୍ତ୍ତିତରେ ଏଠି ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେବ, ମାନେ ଅପୋଜିଟ୍ ହେଇଯିବ। ହେଲା, ତେଣୁ ଏଇଟା କ'ଣ? ତେଣୁ ଏଇଟା ସମବର୍ତ୍ତନର ପ୍ରଥମ ନିୟମଟା ଗ୍ରହଣୀୟ ହେଲା। ତାର ସେକେଣ୍ଡ ନିୟମଟା ଗ୍ରହଣୀୟ କି ନୁହେଁ ସେଇଟା ଦେଖିବା। ଏବଂ ଦ୍ୱିତୀୟ ନିୟମଟି ମଧ୍ୟ ଗ୍ରହଣୀୟ, ଯାହାକି ସମବର୍ତ୍ତନୀୟ ଏବଂ ସମବର୍ତ୍ତିତରେ ଗୁଣ ସମାନ ରହିବ। ଆମେ ସେକେଣ୍ଡ ନିୟମଟା କ'ଣ ଥିଲା? ଗୁଣ ସମାନ ରହିବ। ସମବର୍ତ୍ତନୀୟ, ସମବର୍ତ୍ତନୀୟ ଆଉ ସମବର୍ତ୍ତିତର ଗୁଣ କ'ଣ? ଗୁଣ ସମାନ ରହିବ। ଏଠି ଗୁଣ ସମାନ ଅଛି କି ନାହିଁ ଦେଖ। ଗୁଣ, ଗୁଣ ମାନେ କ'ଣ? ସଦର୍ଥକ, ନଜର୍ଥକ। ଗୁଣ ଦୁଇ ପ୍ରକାର କହିଥିଲି, ସଦର୍ଥକ ଗୋଟେ, ନଜର୍ଥକ ଗୋଟେ। ହେଲା, ଏଠି କ'ଣ ଅଛି? ଅସମବର୍ତ୍ତନୀୟରେ, ଅସମବର୍ତ୍ତନୀୟର ହେଉଛି କ'ଣ? ଆଂଶିକ ନଜର୍ଥକ। ଆଉ ଅସମବର୍ତ୍ତିତ କ'ଣ? ସେଇଟା ହିଁ ଅତର୍କ ବାକ୍ୟ ମାନେ କ'ଣ? ଆଂଶିକ ନଜର୍ଥକ। ତେଣୁ ଏଠି ସମବର୍ତ୍ତନୀୟରେ ନୁହନ୍ତି ଅଛି, ନଜର୍ଥକ ଅଛି, ସମବର୍ତ୍ତିତରେ ମଧ୍ୟ ନୁହନ୍ତି ମାନେ ନଜର୍ଥକ। ତେଣୁ କ'ଣ? ଗୁଣଟା ସମାନ ଅଛି ଦୁଇଟା ତର୍କ ବାକ୍ୟରେ, ସମବର୍ତ୍ତନୀୟରେ ଏବଂ ଆଉ ସମବର୍ତ୍ତିତରେ। ସେ ନଜର ଇଏ କ'ଣ? ଗୁଣଟା ସମାନ ଅଛି। ହେଲା, ଦୁଇଟା ଯାକ ନଜର୍ଥକ ଅଛି। ତେଣୁ ସେକେଣ୍ଡ ନିୟମଟା ହିଁ ମଧ୍ୟ ଗ୍ରହଣ କରୁଅଛି। ହେଲା, ଥାର୍ଡ଼ ନିୟମଟା କ'ଣ ଥିଲା? କିନ୍ତୁ ଏଠାରେ ସମବର୍ତ୍ତନର ତୃତୀୟ ନିୟମଟି ଗ୍ରହଣୀୟ ନୁହେଁ। ତୃତୀୟ ନିୟମଟା ଗ୍ରହଣ କରୁନାହିଁ। କାହିଁକି ଗ୍ରହଣ କରୁନାହିଁ? କାହିଁକି? ଯାହାକି ଯେଉଁ ପଦ ସମବର୍ତ୍ତନୀୟରେ ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବ ନାହିଁ। ଆମେ ଜାଣିଥିଲେ 3 ନମ୍ବର ନିୟମଟା, ସମବର୍ତ୍ତିତରେ ଯେଉଁ, ଯାହାକି ଯେଉଁ ସମବର୍ତ୍ତନୀୟ ନା ଯେଉଁ ପଦ, ସରି, ଯେଉଁ ପଦ ସମବର୍ତ୍ତନୀୟରେ ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବ ନାହିଁ। ହେଲା, ହେତୁ ବାକ୍ୟରେ ଯେଉଁ ପଦଟା ବ୍ୟାପ୍ତ ହେବ ନାହିଁ, ସିଦ୍ଧାନ୍ତରେ ମଧ୍ୟ ସେଇ ପଦଟା ବ୍ୟାପ୍ତ ହେବ ନାହିଁ। ହେଲା, ଏଠି ଦେଖ, ଏଠି ଦେଖ ଯେଉଁ ସମବର୍ତ୍ତନୀୟରେ, ସମବର୍ତ୍ତନୀୟରେ ଏଇଟା ଅଛି ଯେ ଛାତ୍ର, ସମବର୍ତ୍ତନୀୟରେ ଏଇଟା ଦେଖ ଛାତ୍ର, ଆଉ ଏଠି ସମବର୍ତ୍ତିତର ଛାତ୍ରଟା କେଉଁଠି? ସମବର୍ତ୍ତନୀୟରେ ଛାତ୍ରଟା କେଉଁଠି ଅଛି? ଉଦ୍ଦେଶ୍ୟରେ ଅଛି। ଆଉ ସମବର୍ତ୍ତିତର ଛାତ୍ରଟା ବିଧେୟରେ ଅଛି। ଏଇଠି କିନ୍ତୁ ସମବର୍ତ୍ତିତର ଛାତ୍ରଟା କ'ଣ ବ୍ୟାପ୍ତ ହେଇନାହିଁ, କିନ୍ତୁ ସମବର୍ତ୍ତିତର ଛାତ୍ରଟା ବ୍ୟାପ୍ତ ହୋଇଅଛି। ହେଲା, ସମବର୍ତ୍ତନୀୟରେ ବୁଦ୍ଧିମାନଟା ବ୍ୟାପ୍ତ ହେଇଛି, ଆଉ ସମବର୍ତ୍ତିତରେ ବୁଦ୍ଧିମାନଟା ବ୍ୟାପ୍ତ ହେଇନାହିଁ। ହେଲା, ସେଟା କେମିତି ବ୍ୟାପ୍ତ ହେଉଛି ଦେଖିବା। କିନ୍ତୁ ଏଠାରେ ସମବର୍ତ୍ତନୀୟଟି ଅତର୍କ ବାକ୍ୟ ହୋଇଥିବାରୁ ଏହା କେବଳ ବିଧେୟ ପଦକୁ ବ୍ୟାପ୍ତ କରେ। ଆମେ ପଢ଼ିଥିଲେ ଅତର୍କ ବାକ୍ୟ କ'ଣ? କେବଳ ବିଧେୟ ପଦକୁ ବ୍ୟାପ୍ତ କରେ। ହେଲା, ଆମେ ଏହା ପୂର୍ବରୁ ପଢ଼ୁଥିଲେ ଆ ତର୍କ ବାକ୍ୟ, ଆ ତର୍କ ବାକ୍ୟ କେଉଁ କାହାକୁ ବ୍ୟାପ୍ତ କରେ, ଆଉ ଏ ତର୍କ ବାକ୍ୟ କାହାକୁ ବ୍ୟାପ୍ତ କରେ, ଇ ତର୍କ ବାକ୍ୟ କାହାକୁ ବ୍ୟାପ୍ତ କରେ, ଓ ତର୍କ ବାକ୍ୟ କାହାକୁ ବ୍ୟାପ୍ତ କରେ। ହେଲା, ଆମେ ଜାଣିଛେ ଓ ତର୍କ ବାକ୍ୟ କେବଳ ବିଧେୟକୁ ବ୍ୟାପ୍ତ କରେ। ଓ ତର୍କ ବାକ୍ୟ କେବଳ କ'ଣ? ବିଧେୟକୁ ବ୍ୟାପ୍ତ କରେ, ବିଧେୟ ପଦକୁ ବ୍ୟାପ୍ତ କରେ। ହେଲା, କିନ୍ତୁ ଏଠାରେ ସମବର୍ତ୍ତନୀୟଟି ଅତର୍କ ବାକ୍ୟ ହୋଇଥିବାରୁ ଏହା କେବଳ ବିଧେୟ ବ୍ୟାପ୍ତ କରେ। ହେଲା, ଯାହାକି ବୁଦ୍ଧିମାନ ଉଦ୍ଦେଶ୍ୟକୁ ନୁହେଁ, ଯାହାକି ଛାତ୍ର। ହେଲା, ଉଦ୍ଦେଶ୍ୟକୁ ନୁହେଁ, ଯାହାକି ଛାତ୍ର। ତାପରେ ନେକ୍ସଟ ନିୟମଟା ଦେଖିବା କ'ଣ? ତୃତୀୟ ନିୟମଟା ଥିଲା, ଯେଉଁ ପଦ ସମବର୍ତ୍ତନୀୟରେ ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବ ନାହିଁ। ଏଇ ନିୟମଟା ଏଠି ଏଠାରେ ଗ୍ରହଣ ହେଇଛି କି ନାହିଁ ଦେଖିବା। କିନ୍ତୁ ଏଠାରେ ସମବର୍ତ୍ତନର ତୃତୀୟ ନିୟମଟି ଗ୍ରହଣ ନୁହେଁ, କାରଣ ଯାହାକି କ'ଣ ଥିଲା? ଯାହାକି ଯେଉଁ ପଦ ସମବର୍ତ୍ତନୀୟରେ ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବ ନାହିଁ। ଆମେ ଏଇଟା ପଢ଼ିଥିଲେ। ହେଲା, କିନ୍ତୁ ଏଠାରେ ସମବର୍ତ୍ତନୀୟଟି ଅତର୍କ ବାକ୍ୟ ହେଇଥିବାରୁ ଏହା କେବଳ ବିଧେୟ ପଦକୁ ବ୍ୟାପ୍ତ କରେ। ହେଲା, ଆମେ ପଢ଼ିଥିଲେ ଅତର୍କ ବାକ୍ୟ କାହାକୁ ବ୍ୟାପ୍ତ କରେ? କେବଳ ବିଧେୟ ପଦକୁ ବ୍ୟାପ୍ତ କରେ, ଯାହାକି ବୁଦ୍ଧିମାନ ଉଦ୍ଦେଶ୍ୟକୁ ନୁହେଁ। ହେଲା, ଦେଖ ଆମେ କ'ଣ ପଢ଼ିଥିଲେ? ଅତର୍କ ବାକ୍ୟ କେବଳ ବିଧେୟକୁ ବ୍ୟାପ୍ତ କରେ। ହେଲା, କେବଳ ବିଧେୟକୁ ବ୍ୟାପ୍ତ କରେ। କିନ୍ତୁ ସମବର୍ତ୍ତିତରେ ଦେଖିବା ବିଧେୟ ପଦଟା କ'ଣ? ସମବର୍ତ୍ତନୀୟର ବିଧେୟ ପଦଟା ହେଉଛି ବୁଦ୍ଧିମାନ, କିନ୍ତୁ ସମବର୍ତ୍ତିତରେ ବିଧେୟ ପଦଟା କେଉଁଠି ଅଛି? ଏଠି ଉଦ୍ଦେଶ୍ୟରେ ଅଛି। ହେଲା, କିନ୍ତୁ ଏଠି ଦେଖିବ ସମବର୍ତ୍ତନୀୟରେ ବୁଦ୍ଧିମାନଟା କ'ଣ ଅଛି? ବ୍ୟାପ୍ତ ହେଇଛି, କିନ୍ତୁ ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦଟା ବ୍ୟାପ୍ତ ହେବ ନାହିଁ। ଆମେ ପଢ଼ିଛେ ଅତର୍କ ବାକ୍ୟଟା କେବଳ ବିଧେୟ ପଦକୁ ବ୍ୟାପ୍ତ କରେ, ଉଦ୍ଦେଶ୍ୟକୁ ନୁହେଁ। ତେଣୁ କ'ଣ? ତେଣୁ ଏହା ଯେଉଁ ଅତର୍କ ବାକ୍ୟଟା ସମବର୍ତ୍ତିତ ସମ୍ଭବ ନୁହେଁ। ହେଲା, କିନ୍ତୁ ସମବର୍ତ୍ତିତରେ ଦେଖ, କିନ୍ତୁ ସମବର୍ତ୍ତିତରେ ବିଧେୟ ପଦଟି ଛାତ୍ର ସମବର୍ତ୍ତିତରେ ବ୍ୟାପ୍ତ ହେଉଛି। କିନ୍ତୁ ବିଧେୟ ପଦଟି ଛାତ୍ର ଯେଉଁଟା ଅଛି ସମବର୍ତ୍ତିତରେ ବ୍ୟାପ୍ତ ହେଉଛି। ଏଇଟା ଦେଖ, ଏଠି ଯେଉଁ ସମବର୍ତ୍ତନୀୟରେ ଯେଉଁ ଛାତ୍ରଟା ଅଛି ଏଇଟା ଉଦ୍ଦେଶ୍ୟରେ ଅଛି। ସମବର୍ତ୍ତନୀୟରେ ଯେତେବେଳେ ଏଇଟା ବ୍ୟାପ୍ତ ହେଉନାହିଁ, ଆମେ ଜାଣିଛୁ ଅତର୍କ ବାକ୍ୟ କେବଳ ବିଧେୟ ପଦକୁ ବ୍ୟାପ୍ତ କରେ, କିନ୍ତୁ ଏଇଟା ସମବର୍ତ୍ତନୀୟରେ ଛାତ୍ରଟା କେଉଁଠି ଅଛି? ଉଦ୍ଦେଶ୍ୟରେ ଅଛି, ଏଇଟା ବ୍ୟାପ୍ତ କରୁନାହିଁ। କିନ୍ତୁ ସମବର୍ତ୍ତିତରେ ଯେତେବେଳେ ହେଉଛି ଛାତ୍ରଟା କେଉଁଠି ଆସୁଛି? ବିଧେୟ ପଦକୁ ଆସିଯାଉଛି। ସମବର୍ତ୍ତନୀୟରେ ଯେତେବେଳେ ଛାତ୍ରଟା ଉଦ୍ଦେଶ୍ୟରେ ରହୁଛି, ସମବର୍ତ୍ତିତରେ ଛାତ୍ରଟା ବିଧେୟ ପଦକୁ ପଳେଇ ଆସୁଛି। ତେଣୁ ଯେତେବେଳେ ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ବ୍ୟାପ୍ତ ହେଉନାହିଁ, ସେତେବେଳେ ସମବର୍ତ୍ତିତରେ ଛାତ୍ରଟା ଯାହାକି ବିଧେୟ ପଦରେ ରହୁଛି ସେଇଟା କ'ଣ ବ୍ୟାପ୍ତ ହେଉଅଛି। ହେଲା, ଏଇଟା କେବେ ଜାଣିଥାଉ। ତୁମେ ଗୋଟିଏ କଥା ମନେ ରଖିଥାଅ, ଅତର୍କ ବାକ୍ୟ କେବଳ ବିଧେୟ ପଦକୁ ବ୍ୟାପ୍ତ କରେ, କେବଳ ବିଧେୟ ପଦ ଏଇଟା। ହେଲା, ଅତର୍କ ବାକ୍ୟ ଏଇଟା ଅଛି, ଏଇଟା ବି ସମବର୍ତ୍ତନୀୟ ବି ଅତର୍କ ବାକ୍ୟ, ସମବର୍ତ୍ତିତ ବି ଅତର୍କ ବାକ୍ୟ। ତେଣୁ ଏଇଟା ବିଧେୟ ପଦଟା କେଉଁଟା ଅଛି? ଓ ସମବର୍ତ୍ତନୀୟରେ ବୁଦ୍ଧିମାନ ଅଛି, ଆଉ ସମବର୍ତ୍ତିତରେ ଛାତ୍ର ଅଛି। ତେଣୁ ଯେତେବେଳେ ଏଇଟା ସମବର୍ତ୍ତନୀୟର ବୁଦ୍ଧିମାନଟା ବିଧେୟ ପଦରେ ଅଛି, ସମବର୍ତ୍ତିତରେ ବୁଦ୍ଧିମାନଟା କେଉଁଠି ପଳେଇ ଆସିଲା? ଏଇଠି ପଳେଇ ଆସିଲା, ଉଦ୍ଦେଶ୍ୟରେ ପଳେଇ ଆସିଲା। ହେଲା, ତେଣୁ ଯେତେବେଳେ ସମବର୍ତ୍ତନୀୟରେ ବୁଦ୍ଧିମାନଟା ବ୍ୟାପ୍ତ ହେଉଅଛି, ସମବର୍ତ୍ତିତରେ ବୁଦ୍ଧିମାନଟା ବ୍ୟାପ୍ତ ହେଉନାହିଁ। ହେଲା, ଆଉ ଯେତେବେଳେ ଛାତ୍ର ପଦଟା ସେଇଟା ସମବର୍ତ୍ତନୀୟରେ କେଉଁଠି ଅଛି? ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟରେ ଅଛି। ହେଲା, କେଉଁଠି ଅଛି? ଉଦ୍ଦେଶ୍ୟରେ ଅଛି। ଆଉ ସେଇଟା ସମବର୍ତ୍ତିତରେ କେଉଁଠି ପଳେଇ ଆସିଲା? ବିଧେୟକୁ ପଳେଇ ଆସିଲା। ସେତେବେଳେ ଛାତ୍ରଟା କ'ଣ ହେଉଛି? ବ୍ୟାପ୍ତ ହେଉଅଛି। ତେଣୁ ସେ କହି ସେ ଏଇଟା ଥାର୍ଡ଼ ନିୟମଟା କ'ଣ ଅଛି? ଯେଉଁ ପଦଟି ସମବର୍ତ୍ତନୀୟରେ ବ୍ୟାପ୍ତ ହେବ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବା ଉଚିତ। କିନ୍ତୁ ଏଠି ଦେଖିବା, ସମବର୍ତ୍ତନୀୟରେ ଯେଉଁ ପଦଟା ବ୍ୟାପ୍ତ ହେଉଅଛି, ସମବର୍ତ୍ତିତରେ ସେଇ ପଦଟା ବ୍ୟାପ୍ତ ହେଉନାହିଁ। ତେଣୁ ତୃତୀୟ ନିୟମଟା ଗ୍ରହଣୀୟ ନୁହେଁ। ଏବେ ଜାଣିପାରିଲ? ଏବେ ଡାଉଟ୍ କ୍ଲିୟର ହୋଇଗଲା? ଦେଖ, କିନ୍ତୁ ସମବର୍ତ୍ତିତର ବିଧେୟ ପଦଟି ଛାତ୍ର ସମବର୍ତ୍ତିତରେ ବ୍ୟାପ୍ତ ହେଉଛି, ଯାହାକି ସମବର୍ତ୍ତିତଟି ଅତର୍କ ବାକ୍ୟ। ତେଣୁ ଏହା ସମବର୍ତ୍ତନର ତୃତୀୟ ନିୟମଟିକୁ ଉଲ୍ଲଂଘନ କରୁଛି। ତେଣୁ ଅତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବ ନୁହେଁ। ଏବେ ବୁଝିପାରିଲ ତ? ସେଇଥିପାଇଁ ଅତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବ ନୁହେଁ। ଆଉ ଥରେ ମୁଁ କହିଦେଉଛି କେମିତି ହେଲା। ହେଲା, ପ୍ରଥମ ନିୟମଟି କ'ଣ ଥିଲା? ପ୍ରଥମ ନିୟମଟା କ'ଣ ଥିଲା? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହେବ। ହେଲା, ସମବର୍ତ୍ତନର ସମବର୍ତ୍ତନରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହେବ। ହେଲା, କେମିତି? ସମବର୍ତ୍ତନୀୟର ଏଇଟା ହେଉଛି ଉଦ୍ଦେଶ୍ୟ, ଏଇଟା ହେଉଛି ବିଧେୟ। ହେଲା, ଏଇ ଜାଗାରେ କ'ଣ ଥାଏ? ଉଦ୍ଦେଶ୍ୟ। ଏଇ ଜାଗାରେ ବିଧେୟ। ହେଲା, ଏ ଜାଗାରେ ବିଧେୟ। ଜାଣିପାରିଲ? ଏଇ ଜାଗାଟା ହେଉଛି ସରି, ଏଇଟା ହେଉଛି କ'ଣ? ଉଦ୍ଦେଶ୍ୟ। ଏଇଟା ହେଉଛି ବିଧେୟ। ପ୍ରଥମ ନିୟମଟା ଅଛି, ଯେଉଁ ପଦ ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ହେବ, ସମବର୍ତ୍ତିତରେ କ'ଣ ହେବ? ଏଇଠି ବିଧେୟକୁ ପଳେଇ ଆସିବ। ଆଉ ଯେଉଁ ପଦ ସମବର୍ତ୍ତନୀୟରେ ବିଧେୟ ଥିବ, ସମବର୍ତ୍ତିତରେ କ'ଣ ଉଦ୍ଦେଶ୍ୟକୁ ପଳେଇ ଆସିବ। ଏମିତି ହେଇଯିବ, କ୍ରସ୍ ହେଇଯିବ। ହେଲା, ଏଇଟା ଜାଣିଛ? ତାପରେ ସେ ଏଇଟା କ'ଣ ଗ୍ରହଣୀୟ ହେଉଛି? ଏଇଟା ଦେଖିଲ, ଏଇଟା ଛାତ୍ରଟା ଏଠି ଉଦ୍ଦେଶ୍ୟ ଥିଲାବେଳେ, ସମବର୍ତ୍ତନୀର ଉଦ୍ଦେଶ୍ୟରେ ଥିଲାବେଳେ ସମବର୍ତ୍ତିତରେ ବିଧେୟକୁ ପଳେଇ ଆସିଛି। ଆଉ ବୁଦ୍ଧିମାନ ବି ସେମିତି ସମବର୍ତ୍ତନୀୟରେ ବିଧେୟ ଥିଲାବେଳେ ସମବର୍ତ୍ତିତରେ ଉଦ୍ଦେଶ୍ୟକୁ ପଳେଇ ଆସିଛି। ଏଇଟା ତେଣୁ ଗ୍ରହଣୀୟ ଅଛି ଫାର୍ଷ୍ଟ ନିୟମଟା। ସେକେଣ୍ଡ ନିୟମଟା କ'ଣ ଅଛି? ଗୁଣ ସମାନ ରହିବ। ଗୁଣ ଦେଖ ସମାନ ଅଛି କି ନାହିଁ। ଏଠି ନୁହନ୍ତି ଅଛି, ଏଠି ନୁହନ୍ତି ଅଛି। ଏଇଟା ନୁହନ୍ତି ମାନେ ନଞ୍ଜର୍ଥକ, ନୁହନ୍ତି ମାନେ ନଞ୍ଜର୍ଥକ। ନଞ୍ଜର୍ଥକ ମାନେ ଜାଣିଛ, ଗୁଣ କେତେ ପ୍ରକାର? ଦୁଇ ପ୍ରକାର, ସଦର୍ଥକ, ନଞ୍ଜର୍ଥକ। ନଞ୍ଜର୍ଥକ ମାନେ ନେଗେଟିଭ୍, ଯାହାକି ନୁହନ୍ତି ନୁହନ୍ତି। ତେଣୁ ଗୁଣ ସମାନ ଅଛି, ତେଣୁ ଏଇଟା କ'ଣ ଗ୍ରହଣ କରୁଛି। ତାପରେ ଥାର୍ଡ଼ ନିୟମଟା ହେଉଛି, ଯେଉଁ ପଦ ସମବର୍ତ୍ତନୀୟରେ ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ବ୍ୟାପ୍ତ ହେବ ନାହିଁ। କ'ଣ? ସମବର୍ତ୍ତନୀୟରେ ଯେଉଁ ପଦଟା ବ୍ୟାପ୍ତ ହେବ ନାହିଁ, ସମବର୍ତ୍ତିତରେ ମଧ୍ୟ ସେଇ ପଦଟା ବ୍ୟାପ୍ତ ହେବ ନାହିଁ। ଏବଂ ସମବର୍ତ୍ତନୀୟରେ ଯେଉଁ ପଦଟା ବ୍ୟାପ୍ତ ହେବ, ସମବର୍ତ୍ତିତରେ ମଧ୍ୟ ସେଇ ପଦଟା ବ୍ୟାପ୍ତ ହେବ। କିନ୍ତୁ ଏଇଟା କ'ଣ? ଓ ଆମେ ପଢ଼ିଛେ ପୂର୍ବରୁ ଅତର୍କ ବାକ୍ୟ। ହେଲା, ଅତର୍କ ବାକ୍ୟ କେବଳ ବିଧେୟ ପଦକୁ ବ୍ୟାପ୍ତ କରେ। ବିଧେୟ ପଦ କେଉଁଟା? ଏଇଟା ବିଧେୟ ପଦ। ବିଧେୟ ପଦ କେଉଁଟା? ଏଇଟା ଆଉ ଏଇଟା ହେଉଛି ବିଧେୟ ପଦ। କେବଳ ଏଇ ଦୁଇଟାକୁ ବ୍ୟାପ୍ତ କରେ। ହେଲା, କିନ୍ତୁ ଏଇଟା କ'ଣ ଆମେ ପଢ଼ିଛେ ପ୍ରଥମ ନିୟମରେ, ସେ ଏଇଟା କ୍ରସ୍ ହେଇଯିବ। ତେଣୁ ଯେତେବେଳେ ସମବର୍ତ୍ତନୀୟରେ ବୁଦ୍ଧିମାନଟା ବୁଦ୍ଧିରେ ଥିଲାବେଳେ, ସମବର୍ତ୍ତିତରେ ବୁଦ୍ଧିମାନଟା କ'ଣ ଉଦ୍ଦେଶ୍ୟକୁ ପଳେଇ ଆସିଲା। ତେଣୁ ଯେତେବେଳେ ବୁଦ୍ଧିମାନଟା ଏଇଟା ବ୍ୟାପ୍ତ ହେଉଛି କି ଅତର୍କ ବାକ୍ୟର, ଅତର୍କ ବାକ୍ୟ କାହାକୁ ବ୍ୟାପ୍ତ କରେ? କେବଳ ବିଧେୟକୁ। କିନ୍ତୁ ବୁଦ୍ଧିମାନଟା ସମବର୍ତ୍ତିତରେ ଉଦ୍ଦେଶ୍ୟକୁ ପଳେଇ ଆସିଲା, ତେଣୁ ଏଇଟା ବ୍ୟାପ୍ତ ହେଉନାହିଁ। ତେଣୁ ତୃତୀୟ ନିୟମଟା ପାଳନ କରୁନାହିଁ। ତେଣୁ ସେଇ କାରଣରୁ ଅତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବ ନୁହେଁ। ଏବେ ଜାଣିପାରିଲ? ଜାଣିପାରିଲ ତ? ହଉ, ନେକ୍ସଟ କ୍ଲାସ୍ରେ ଦେଖିବା, ନେକ୍ସଟ ଟପିକ୍ରେ ପଢ଼ିବା। ନେକ୍ସଟ ଟପିକ୍ଟା କ'ଣ ଅଛି ଦେଖିବା ଆଉ ପଢ଼ିବା। ଯଦି ବୁଝି ହେଲାନି କମେଣ୍ଟ କରିବ, ଆଉ ଥରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ପସନ୍ଦ ଆସୁଥିବ, ଯେଉଁମାନେ ନୂଆ ଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପ୍ଲିଜ୍ ଟିକେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବା। ନମସ୍କାର।